ଜୟ ଜଗନ୍ନାଥ ଆଜ୍ଞା। ଆଜି ଟିକେ ମୋ ମାଣ୍ଡୁ ବିଷୟରେ କିଛି କହିବାକୁ ଚାହୁଁଛି। ମାନେ ମୋ ମାଣ୍ଡୁ ଭଳିଆ ଶାନ୍ତ ସରଳ ଭଦ୍ର ନମ୍ର ଝିଅ ଆଜ୍ଞା ମୁଁ ଆଜି ଯାଏଁ ମୁଁ କେଉଁଠି ଦେଖିନି ଆଜ୍ଞା। ନା, ଭଗବାନ କ'ଣ ସେ ୱାନ୍ ପିସ୍ ଗଢ଼ିକି ପଠେଇଛି ମୋ ପାଇଁ। ମାନେ ଏତେ ସରଳ ଝିଅ ସିଏ, ମାଛିକି ମୋ ବୋଲି କୁହେନି ଆଜ୍ଞା। ଆଉ ସନ୍ଦେହ ସନ୍ଦେହ କ'ଣ ଆଜ୍ଞା? ସନ୍ଦେହ କ'ଣ ସେ ଜାଣିନି, ଆଉ କରିବା ତ ଦୂରର କଥା। ମାନୁଛି ମୁଁ ମୋର ଇନଷ୍ଟାରୁ ଆରମ୍ଭ କରି ହ୍ୱାଟ୍ସଆପ୍ରେ ସବୁ ଆକ୍ସେସ୍ ତା ପାଖରେ ଅଛି। ମୁଁ ୱିକ୍ରେ ଥରେ ଲେଖା ମୋ ଫୋନ୍ ନେଇକି ଚେକ୍ କରେ, ହେଲେ ସେ ସନ୍ଦେହ କେବେ କରିନି ଆଜ୍ଞା। ସନ୍ଦେହ ଆଜ୍ଞା କେବେ କରିନି ସେ, ନା। ଆଜ୍ଞା ଆପଣ କୁହନ୍ତୁ ତା ଜାଗାରେ ଆଉ କେଉଁ ଝିଅ ଥାନ୍ତା, ଡେଲି ଡେଲି ଫୋନ୍ ଚେକ୍ କରନ୍ତା? ଆଉ ଆଜ୍ଞା ଏତେ ଶାନ୍ତ ସିଏ, ମାନେ ଆପଣ ବିଶ୍ୱାସ କରିବେନି ଏତେ ଶାନ୍ତ। ଯଦି ଆଜ୍ଞା ମୁଁ କେତେବେଳେ କେମିତି ଗୋଟେ ଭୁଲଭାଲ କାମ କରିଦିଏ, ଯେମିତିକି କେଉଁ ଝିଅର ରିଲ୍ସକୁ ଲାଇକ୍ କରିଦେବା, କେଉଁ ଝିଅର ଫଟୋକୁ ଲାଇକ୍ କରିଦେବା, ଏଭଳିଆ ଯଦି ମାରାତ୍ମକ ଭୁଲଭାଲ କାମ ତା ଆଖିରେ ପଡ଼ିଯାଏ, ଜମା 12ରୁ 15 ଘଣ୍ଟା ଖାଲି ଟିକେ ଶୋଧେ, ଜମା 2ରୁ 3 ଦିନ ଖାଲି ବ୍ଲକ୍ କରି ପକେଇଦିଏ ଆଉ। ଜମା ରଗାରଗି କରେ ନା। ବହୁତ ଶାନ୍ତ ସେ, ବହୁତ ଶାନ୍ତ ଆଜ୍ଞା। ତା ଜାଗାରେ ଯଦି ଆଉ